ନମସ୍କାର ଆଉ ଜୟ ଜଗନ୍ନାଥ। ଜଗା ଏମିତି ବୋଲି ଆପଣ କେବେ ବି ଜାଣିଛନ୍ତି କି ନାହିଁ? ଜଗା ନିଜ ଭକ୍ତକୁ ଦର୍ଶନ ଦେବା ପାଇଁ ସିଂହଦ୍ୱାରରୁ ସିଂହାସନରୁ ଓହ୍ଲେଇ ଆସେ। ଏହା ଆପଣମାନେ ତ ବହୁତ ଥର ଜାଣିଥିବେ। କିନ୍ତୁ ଜଗା ନିଜ ଭକ୍ତର ସ୍ୱପ୍ନରେ ଆସିକି ନିଜର ପ୍ରତିବିମ୍ବ ଯେ ଦେଇଯିବ, ଏହା ତ କେବେ ବି ଜାଣିନଥିବେ। କଥାଟା କିଛି ଏମିତି। ଗୋଟିଏ ଗ୍ରାମରେ ଦୁଇ ଜଣ ବୃଦ୍ଧ ଦମ୍ପତି ରହୁଥିଲେ। ଦମ୍ପତି ଦୁଇ ଜଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ବ୍ୟାକୁଳ ହେଉଥିଲେ, କିନ୍ତୁ ତାଙ୍କ ପାଖରେ ଏତେ ଯେ ସମର୍ଥନ ନଥିଲା, ସେ ଦୁଇ ଜଣ ପୁରୀ ଆସି ବୁଲି ମହାପ୍ରଭୁଙ୍କର ଦର୍ଶନ କରିଦେଇଯିବେ। କିନ୍ତୁ ସେ ତାଙ୍କର ଆଶା ଛାଡ଼ି ନଥିଲେ। ସେ ଭାବିଥିଲେ, ଦିନେ ନା ଦିନେ ଜଗା ତାଙ୍କୁ ଡୋରି ଲଗେଇବ ଆଉ ସେଇ ଦୁଇ ଜଣ ଜଗା ପାଖକୁ ଯିବେ। କଥାଟା କିଛି ଏମିତି। ଗୋଟାଏ ଦିନ ବୃଦ୍ଧଟିଏ ଶୋଇଥିଲା ଆଉ ସ୍ୱପ୍ନରେ ଗୋଟିଏ ପିଲାଟିଏ ଆସି କହିଲା କି, "ମଉସା, ତୁମ୍ଭେ କାଲି ସକାଳ ଠିକ୍ ଭୋର ଭୋରୁ ଯାଇ ଗୋଟାଏ ନଦୀ କୂଳରେ ବାକ୍ସଟିଏ ପାଇବ ଆଉ ତା ଭିତରେ ତୁମେ ଯାହା ବି ପାଇବ, ତାକୁ ଆଣି ତୁମ ପୂଜା ଘରେ ରଖି ତାକୁ ପୂଜା କରିବ।" ଏହା ଶୁଣିବା ମାତ୍ରେ ବୃଦ୍ଧଟିର ନିଦଟି ହଠାତ୍ କରି ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା ସତ, ଆଉ ସେ ସକାଳକୁ ମାନେ ସୂର୍ଯ୍ୟକୁ ଦେଖିଲା ବେଳକୁ ସୂର୍ଯ୍ୟ ଆସି ମଥାରେ। ତ ମହାପ୍ରଭୁଙ୍କର କଥା ଅନୁଯାୟୀ ସେ ବୃଦ୍ଧଟି ସେ ପିଲା କିଏ କ'ଣ ନ ଜାଣି ଚାଲି ଯାଇଥିଲା ଧାଇଁ ଧାଇଁ ସମୁଦ୍ର କଡ଼କୁ। ସମୁଦ୍ର କୂଳରେ ପାଇଗଲା ଗୋଟାଏ କାଠର ତିଆରି ହୋଇଥିବା ବାକ୍ସ। ଆଉ ସେ ବାକ୍ସ ଖୋଲିବା ମାତ୍ରେ ଦେଖିବାକୁ ପାଇଲା ଯେ ସେ ବାକ୍ସ ଭିତରେ ଅଛି ଜଗାର ଗୋଟାଏ ସୁନ୍ଦର ଫଟୋଟିଏ। ସେଇ ଫଟୋଟିକୁ ସେ ଆଣି ଗଙ୍ଗା ପାଣିରେ ଧୋଇ ନିଜ ଠାକୁର ଘରେ କଥା ଅନୁଯାୟୀ ରଖି ଦି ଜଣ ବୃଦ୍ଧ ଦମ୍ପତି ପୂଜା କରିବାରେ ଲାଗିଲେ। ଏମିତି ବହୁତ ଦିନ ପୂଜା କରିବା ପରେ ତାଙ୍କ ଘରେ ଏବେ ଧନ ଦୌଲତ ଓ ସବୁଥିରେ ପରିପୂର୍ଣ୍ଣ ହୋଇଗଲା। ଜଗା ସତରେ କେତେ ବଢ଼ିଆ ନା? ଏହିପରି ଭିଡ଼ିଓ ଆପଣମାନେ ଏଇ କାହାଣୀଟି ଜାଣିଥିଲେ କି ନ ଜାଣିଥିଲେ, ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଆଉ ଏହିପରି ଛୋଟ ଛୋଟ କାହାଣୀ ଜଗା ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନିଜର ବନ୍ଧୁବାନ୍ଧବକୁ ଏଇ ଭିଡ଼ିଓଟିକୁ ଛାଡ଼ି ଦିଅନ୍ତୁ ଆଉ ତାକୁ ଏଇ କାହାଣୀ ଟିକେ କହିଦିଅନ୍ତୁ। ଏଇ କାହାଣୀଟି କିପରି ଲାଗିଲା, ଆପଣମାନେ କହିଲେ ମୁଁ ଚିରଉପକୃତ ହେବି। ଇତି, ଆପଣଙ୍କର ସୋନାଲି।